ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତ ଥରେ ମାତ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ କାହିଁକି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହୁନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେବେ ଏଭଳି ସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କର ଏପରି କେଉଁ ସବୁ ଭୁଲ ରହିଛି, ଯେଉଁ ସବୁ ଭୁଲ କାରଣରୁ ହିଁ ଆପଣଙ୍କୁ ଏଭଳି କଷ୍ଟର ସାମ୍ନା କରିବାକୁ ପଡୁଛି? ଆପଣଙ୍କ ଜୀବନରେ ଆପଣଙ୍କୁ ଏତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣମାନେ ନିଶ୍ଚୟ ପାଇଯିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଏସବୁ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ବୃଷ ରାଶିର ଚିହ୍ନ ହେଉଛି ଗୋଟିଏ ବଳଦ କିମ୍ବା ଷଣ୍ଢର ଚିହ୍ନ। ତ କିଛି ଲୋକ ଏହାକୁ ବଳଦର ଚିହ୍ନ କହିଥାନ୍ତି ଏବଂ କିଛି ଲୋକ ଏହାକୁ ଷଣ୍ଢର ଚିହ୍ନ କହିଥାନ୍ତି, ମାତ୍ର ବନ୍ଧୁମାନେ, ଏହା ବଳଦର ହିଁ ଚିହ୍ନ ହୋଇଥାଏ। ଏବଂ ଆପଣମାନେ ଜାଣନ୍ତି ଆମମାନଙ୍କ ଜୀବନରେ ବଳଦର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଗକାଳରେ ଲୋକମାନେ ବଳଦ ଦ୍ୱାରା ହିଁ ଆପଣ କ୍ଷେତ କାମ କରୁଥିଲେ। ବଳଦମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ କୃଷି କାର୍ଯ୍ୟ କରିପାରୁଥିଲେ। ଟ୍ରାଭେଲ ଟ୍ରାନ୍ସପୋର୍ଟରେ ମଧ୍ୟ ବଳଦମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଅର୍ଥାତ୍ ବଳଦ ବହୁତ ପରିଶ୍ରମୀ ହୋଇଥାନ୍ତି। ଆପଣ ତା ଉପରେ ଯେତେ ଭାର ଦେଲେ ମଧ୍ୟ ସେ ବହୁତ ସହଜରେ ତାକୁ ଟାଣି ନେଇଥାନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ବହୁତ ଏନର୍ଜି ରହିଥାଏ, ଷ୍ଟାମିନା ରହିଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ବହୁତ ପରିଶ୍ରମ କରିପାରିଥାନ୍ତି। ଏସବୁ ପରେ ବି ସେମାନେ ଥକି ନଥାନ୍ତି ଏବଂ ଏସବୁ କ୍ୱାଲିଟି ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଭିତରେ ଦେଖିପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଚ୍ୟାଲେଞ୍ଜ ବହୁତ ପସନ୍ଦ ହୋଇଥାଏ। ସେମାନଙ୍କର ଏନର୍ଜି ଲେବୁଲ ବହୁତ ହାଇ ହୋଇଥାଏ। କୌଣସି ବି କାର୍ଯ୍ୟକୁ କରିବାର ଏକ୍ସାଇଟମେଣ୍ଟ ଏମାନଙ୍କ ମଧ୍ୟରେ ରହିଥାଏ, ମାତ୍ର ସେମାନଙ୍କୁ ବୋରିଂ କାମ ପସନ୍ଦ ଆସିନଥାଏ। ସବୁଠାରୁ ବଡ଼ କଥା ହେଉଛି, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯଦି ନିଜର ଏନର୍ଜିକୁ ସଠିକ ଜାଗାରେ ଲଗାନ୍ତି ତ ଦୁନିଆରେ ବଡ଼ ହେବାଠାରୁ, ଶ୍ରେଷ୍ଠ ହେବାଠାରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଏବଂ ଆପଣ ଯଦି ଷଣ୍ଢର ଚିହ୍ନକୁ ନେବେ ତ ଆପଣମାନେ ଜାଣନ୍ତି ଷଣ୍ଢ ସ୍ୱଭାବରେ ବହୁତ ରାଗି ହୋଇଥାଏ, ବହୁତ କ୍ରୋଧୀ ହୋଇଥାଏ। ତ ଏହାର କ୍ୱାଲିଟି ମଧ୍ୟ ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦେଖିପାରିବେ। ସେମାନେ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି ଏବଂ ତାଙ୍କ କ୍ରୋଧ ପଛରେ କାରଣ କ'ଣ ତାହା ସେମାନେ ନିଜେ ବି ଜାଣିନଥାନ୍ତି। ଆପଣମାନେ ସ୍ପେନ୍, ପର୍ତ୍ତୁଗାଲ, ଫ୍ରାନ୍ସ ଏଭଳି କିଛି ଦେଶରେ ଷଣ୍ଢ ଲଢ଼େଇ ବିଶେଷ ଭାବରେ ଦେଖିବାକୁ ପାଇଥିବେ। ସେମାନେ ଯେତେବେଳେ ଲଢ଼େଇ କରିଥାନ୍ତି, ସେମାନେ ଅନକଣ୍ଟ୍ରୋଲ ହୋଇଯାଇଥାନ୍ତି। ତାଙ୍କର ନିଜ ରାଗ ଉପରେ କଣ୍ଟ୍ରୋଲ ଆସିନଥାଏ ଏବଂ ସେତେବେଳେ ତାଙ୍କୁ ଲାଲ କପଡ଼ା ଦେଖାଯାଇଥାଏ ଏବଂ ଏହି ସବୁ ଗୁଣ ଗୁଡ଼ିକ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଭିତରେ ଦେଖା ଦେଇଥାଏ। ତ ଆପଣ ଯଦି ନିଜର ଏନର୍ଜିକୁ ସଠିକ ଜାଗାରେ ଲଗାଇଥାନ୍ତି ତ ଆପଣ ଜୀବନରେ ବହୁତ ଉନ୍ନତି କରିଥାନ୍ତି, ମାତ୍ର ଆପଣ ଯଦି ନିଜ ଏନର୍ଜିକୁ କିଛି ଖରାପ ଜାଗାରେ ଲଗାଇଥାନ୍ତି ତ ସେହିଭଳି ଆପଣ ନିଜ ଜୀବନରେ ଅବନତି କରିଥାନ୍ତି। ତ ସେଥିପାଇଁ ଆପଣ ଏଇ ଜିନିଷକୁ ବିଶେଷ ଧ୍ୟାନରେ ରଖିବା ଉଚିତ ଏବଂ ଏହା ଆପଣଙ୍କର ଗୋଟିଏ ଭୁଲ ମଧ୍ୟ ହୋଇଥାଏ ଯେତେବେଳେ ଆପଣ ନିଜର ଏନର୍ଜିକୁ କୌଣସି ଭୁଲ ଜାଗାରେ ଲଗାଇଥାନ୍ତି। ତ ସଠିକ ସ୍ଥାନରେ ଆପଣ ନିଜର ଏନର୍ଜିକୁ ବ୍ୟବହାର କରିବା ଆପଣଙ୍କ ପାଇଁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ସଫଳତାର ମଧ୍ୟ ଏହା ଚାବିକାଠି ହୋଇଥାଏ। ଅର୍ଥାତ୍ ଆପଣଙ୍କ ସଫଳତାର ଚାବିକାଠି ଆପଣଙ୍କ ନିଜ ହାତରେ ହିଁ ରହିଥାଏ। ଯଦି ଆପଣ ନିଜର କ୍ରୋଧକୁ, ନିଜର ରାଗକୁ କଣ୍ଟ୍ରୋଲ କରିବା ଶିଖିଯାଆନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣଙ୍କୁ ସଫଳତା ପାଇବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣିଲେ ଖୁସି ହେବେ ଯେ ଆପଣଙ୍କ ରାଶିରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଛି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରାଶି ମଧ୍ୟ ବୃଷ ରାଶି ଅଟେ ଏବଂ ଶ୍ରୀକୃଷ୍ଣ କେତେ ଜ୍ଞାନୀ ଥିଲେ ଏହା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଏହା ସହିତ ମହାଦେବଙ୍କର ବାହନ ମଧ୍ୟ ବୃଷଭ ଅଟେ। ତ ଆପଣଙ୍କ ରାଶି ଏକ ବହୁତ ମହତ୍ୱପୂର୍ଣ୍ଣ ରାଶି ଅଟେ, ଏକ ବିଶେଷ ରାଶି ଅଟେ। ବନ୍ଧୁମାନେ, ଆପଣଙ୍କ ମଧ୍ୟରେ ବହୁତ ସାରା କ୍ରିଏଟିଭିଟି ରହିଥାଏ, ବହୁତ ସାରା ହିଡେନ୍ ପୋଟେନ୍ସିଆଲ ରହିଥାଏ। ତ ଆପଣଙ୍କୁ ଠିକ୍ ଭାବରେ ଗାଇଡାନ୍ସର ଦରକାର ଥାଏ ଏବଂ ଆପଣ ନିଜର ଏନର୍ଜି, ନିଜର ଆପଣଙ୍କର କ୍ରିଏଟିଭିଟିକୁ ସଠିକ୍ ଜାଗାରେ ଲଗାଇବାର ଆବଶ୍ୟକତା ରହିଥାଏ। ଯାହାଫଳରେ ଆପଣ ବହୁତ ବଡ଼ ଉଚ୍ଚାରେ ପହଞ୍ଚି ପାରିଥାନ୍ତି, ନିଜ ଜୀବନରେ ବହୁତ ଉନ୍ନତି କରିପାରିଥାନ୍ତି। ମାତ୍ର ଯଦି ଏସବୁ ଆପଣଙ୍କ ଜୀବନରେ କମ୍ ହୋଇଯାଏ, ଅର୍ଥାତ୍ ଆପଣଙ୍କ ଜୀବନରେ ଆପଣଙ୍କୁ ଗାଇଡାନ୍ସର ଅଭାବ ହୁଏ ଏବଂ ଆପଣ ନିଜର ଏନର୍ଜି, ନିଜର କ୍ରିଏଟିଭିଟିକୁ ଯଦି ଖରାପ ଜାଗାରେ ଲଗାଇ ଦିଅନ୍ତି, ତ ଜୀବନରେ ଆପଣଙ୍କୁ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ନିଜ ଭିତରେ କ୍ରିଏଟିଭିଟି, କନଫିଡେନ୍ସ ଲେବୁଲ ଏବଂ କଣ୍ଟ୍ରୋଲ ଲେବୁଲ ଆକ୍ସନ୍ ଯଦି ଏକା ସହିତ ମିଶାଇ ଦିଅନ୍ତି, ତ ଆପଣଙ୍କ ଠାରୁ ଅଧିକ ସକ୍ସେସଫୁଲ ମଣିଷ ବୋଧେ ଆଉ କେହି ବି ହେଇପାରିବେ ନାହିଁ। ବନ୍ଧୁମାନେ, ବୃଷ ରାଶି ପୃଥ୍ୱୀ ତତ୍ତ୍ୱର ରାଶି ହୋଇଥାଏ। ତ ପୃଥିବୀ ଅର୍ଥାତ୍ ଧରିତ୍ରୀ ଭଳି ହିଁ ବୃଷଭ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଷ୍ଟେବୁଲ ହୋଇଥାନ୍ତି ଏବଂ ସେମାନେ ସବୁବେଳେ ନିଜ ଜୀବନରେ ହିଁ ମସ୍ତ ରହିଥାନ୍ତି। ସେମାନେ ନିଜ ଜୀବନରେ ବହୁତ ପ୍ରାକ୍ଟିକାଲ ହୋଇଥାନ୍ତି। ବନ୍ଧୁମାନେ, ପୃଥ୍ୱୀ ତତ୍ତ୍ୱ ହୋଇଥିବା ହେତୁ ବୃଷ ରାଶିର ବ୍ୟକ୍ତିମାନେ ବହୁତ କଠିନ ହୋଇଥାନ୍ତି। ଏହା ସହିତ ସେମାନେ ଏକ ଆଟ୍ରାକ୍ଟିଭ ପର୍ସନାଲିଟିର ଅଧିକାରୀ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଉଚ୍ଚାଭିଳାଷୀ ହୋଇଥାନ୍ତି। ଏମାନଙ୍କୁ ଆଲଟୁ ଫାଲଟୁ କଥା ପସନ୍ଦ ହୋଇନଥାଏ। ଏମାନଙ୍କୁ ବେକାର କଥା କହିବା କିମ୍ବା ବେକାର କଥା ଶୁଣିବା ମଧ୍ୟ ପସନ୍ଦ ଆସିନଥାଏ। ଏବଂ ବୃଷ ରାଶିର ସବୁଠାରୁ ବିଶେଷ ଗୁଣ ହେଉଛି, ସେମାନେ ନିଜ ଜୀବନରେ ଯେତେ ଅଧିକ ସଫଳତା ହାସଲ କଲେ ବି, ଯେତେ ଉଚ୍ଚ ସ୍ଥାନରେ ପହଞ୍ଚିଲେ ମଧ୍ୟ ସେମାନେ ସର୍ବଦା ନମ୍ର ରହିଥାନ୍ତି, ସବୁବେଳେ ସିମ୍ପଲ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା, ବୃଷ ରାଶିଙ୍କର ଏଭଳି କେଉଁ ଭୁଲ ପାଇଁ ସେମାନଙ୍କୁ ନିଜ ଜୀବନରେ ଏତେ ସାରା ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ସର୍ବଦା ଚିନ୍ତାଗ୍ରସ୍ତ ରହିବାକୁ ପଡ଼ିଥାଏ, ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଭିତରେ ଗତି କରିବାକୁ ପଡ଼ିଥାଏ। ବନ୍ଧୁମାନେ, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ହିଁ ସରଳ ସ୍ୱଭାବର ହୋଇଥାନ୍ତି ଏବଂ ସିଧାସଳଖ ହୋଇଥାନ୍ତି। ଏମାନଙ୍କ ମନରେ ଅନ୍ୟ କାହା ପ୍ରତି କୌଣସି ପ୍ରକାରର ଛନ୍ଦ କପଟ ନଥାଏ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କେବେ ବି କାହାର ଖରାପ ଚିନ୍ତା କରିପାରିନଥାନ୍ତି, କେବେ ବି କାହାର ଅମଙ୍ଗଳ ଚିନ୍ତା କରିପାରିନଥାନ୍ତି। କେବଳ ଏହିସବୁ କାରଣ ପାଇଁ ହିଁ ଅନ୍ୟମାନେ ଏମାନଙ୍କ ସରଳତାର ସୁଯୋଗ ନେଇଥାନ୍ତି, ଏମାନଙ୍କୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ସ୍ଥାନରେ ଏମାନଙ୍କ ସରଳତାର ଲୋକମାନେ ସୁଯୋଗ ନେଇଥାନ୍ତି, କାରଣ ସେମାନେ ଏକଥା ଭଲ ଭାବରେ ଜାଣିଥାନ୍ତି ଯେ ଏମାନେ କେବେ ବି କାହାର କିଛି ଖରାପ କରିପାରିବେ ନାହିଁ କିମ୍ବା ଖରାପ କରିବା ପାଇଁ ଭାବି ମଧ୍ୟ ପାରିବେ ନାହିଁ। ଏମାନେ କେବେ ବି କାହା ସହିତ ଛଳ କରିପାରିନଥାନ୍ତି ଏବଂ ଏତେ ଅଧିକ ସରଳ ହୋଇଥିବା ହେତୁ ହିଁ ଆପଣଙ୍କୁ ସର୍ବଦା ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଆପଣମାନେ ଆପଣଙ୍କ ଜୀବନରେ ବହୁତ ଅଧିକ ପରିଶ୍ରମ କରିଥାନ୍ତି, ଚେଷ୍ଟା କରିଥାନ୍ତି, ମାତ୍ର ଆପଣଙ୍କ ନିଜ ଲୋକମାନଙ୍କ ମଧ୍ୟରେ କିଛି ଏପରି ଲୋକ ଥାନ୍ତି ଯେଉଁମାନେ ଆପଣଙ୍କୁ ସବୁବେଳେ ପଛକୁ ଟାଣିବାକୁ ଚେଷ୍ଟା କରିଥାନ୍ତି। ଆପଣଙ୍କ ସାମ୍ନାରେ ସେମାନେ ଆପଣଙ୍କର ତାରିଫ କରିଥାନ୍ତି, ପ୍ରଶଂସା କରିଥାନ୍ତି, ମାତ୍ର ଆପଣଙ୍କ ପଛପଟେ ସେମାନେ ଆପଣଙ୍କ ବିରୁଦ୍ଧରେ କହିଥାନ୍ତି, ଆପଣଙ୍କୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଏହିଭଳି ବ୍ୟକ୍ତିମାନଙ୍କ କାରଣରୁ ହିଁ ଆପଣ ଜୀବନରେ ସବୁବେଳେ ପଛରେ ରହିଯାଇଥାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ଆପଣଙ୍କର ଭଲ ଭାବରେ ତ ହୋଇଥାଏ, ମାତ୍ର ଠିକ୍ ଶେଷ ସମୟରେ ହିଁ ସେଥିରେ କିଛି ନା କିଛି ବାଧାବିଘ୍ନ ଆସିଥାଏ। ଆପଣ କେବେ ବି ଏହି କଥା ଉପରେ ଗଭୀର ଚିନ୍ତା କରିଛନ୍ତି କି? ତେବେ ବନ୍ଧୁମାନେ, ଆପଣଙ୍କ ସହିତ କେବଳ ଏଥିପାଇଁ ହିଁ ଏହି ଘଟଣା ହୋଇଥାଏ, କାରଣ ଆପଣ ଯେଉଁମାନଙ୍କୁ ଅଧିକ ନିଜର ବୋଲି ଭାବୁଛନ୍ତି, ବହୁତ ଅଧିକ ବିଶ୍ୱାସ କରୁଛନ୍ତି, ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ହିଁ ଆପଣଙ୍କର ଶତ୍ରୁ ଲୁଚି ରହିଥାନ୍ତି। ସେଇମାନଙ୍କ କାରଣରୁ ହିଁ ଆପଣଙ୍କୁ ସର୍ବଦା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନେ ଆପଣଙ୍କର ପ୍ରଶଂସାକୁ ସହ୍ୟ କରିପାରିନଥାନ୍ତି, ଆପଣଙ୍କର ଭଲ ଗୁଣକୁ ସେମାନେ ସହ୍ୟ କରିପାରିନଥାନ୍ତି ଏବଂ ଆପଣଙ୍କର ଉନ୍ନତି ମଧ୍ୟ ସେମାନେ କେବେ ବି ଦେଖିପାରିନଥାନ୍ତି। କେବଳ ଏସବୁ କାରଣ ପାଇଁ ହିଁ ସେମାନେ ଆପଣଙ୍କ ପିଠି ପଛରେ ଛୁରୀ ମାରିଥାନ୍ତି ଏବଂ ଆପଣଙ୍କ ପାଇଁ ନାନା ପ୍ରକାରର ବିପଦ ମଧ୍ୟ ସୃଷ୍ଟି କରିଥାନ୍ତି। ସେଥିପାଇଁ ଭୁଲରେ ବି ଆପଣ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଆଖି ଖୋଲା ରଖି ପ୍ରତ୍ୟେକ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଆପଣଙ୍କର ସେହି ସବୁ ଭୁଲ ବିଷୟରେ, ଯେଉଁ ସବୁ ଭୁଲ କାରଣରୁ ହିଁ ଆପଣଙ୍କୁ ସର୍ବଦା ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କର ତାହା ନିଜର ହିଁ ଭୁଲ ହୋଇଥାଏ ଏବଂ ଆପଣ ଯଦି ଏହି ଭୁଲ ଗୁଡ଼ିକୁ ନିଜ ଜୀବନରେ ସୁଧାରି ନିଅନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତେବେ ସର୍ବପ୍ରଥମ ଭୁଲଟି ହେଉଛି ଆପଣଙ୍କର ଆଖି ବୁଜି ସମସ୍ତଙ୍କ ଉପରେ ବିଶ୍ୱାସ କରିଯିବା। କାରଣ ମୁଁ ପ୍ରଥମରୁ ଆପଣଙ୍କୁ କହିସାରିଛି ଯେ ବୃଷ ରାଶିର ବ୍ୟକ୍ତିମାନେ ବହୁତ ସିଧାସଳଖ ଏବଂ ସରଳ ହୋଇଥାନ୍ତି। ସେଥିପାଇଁ ହିଁ ଆପଣ ବହୁତ ଜଲ୍ଦି ବିନା କିଛି ଭାବିଚିନ୍ତି ଆଖି ବୁଜି ହିଁ ଅନ୍ୟମାନଙ୍କୁ ବିଶ୍ୱାସ କରିଯାଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ନିଜର ବନ୍ଧୁ ବୋଲି ଭାବି ନେଇଥାନ୍ତି, ହିତାକାଂକ୍ଷୀ ବୋଲି ଭାବି ନେଇଥାନ୍ତି। ତ ଆପଣଙ୍କର ସବୁଠାରୁ ବଡ଼ ଭୁଲ ଏହା ହିଁ ହୋଇଥାଏ ଯେ ଆପଣ ବେଳେବେଳେ ଏମିତି କିଛି ଲୋକଙ୍କ ଉପରେ ଭରସା କରି ନେଇଥାନ୍ତି, ଯେଉଁମାନେ ଆପଣଙ୍କର ଭରସାର ଯୋଗ୍ୟ ହିଁ ହୋଇନଥାନ୍ତି ଏବଂ ସେମାନେ ଆପଣଙ୍କୁ ଦିନେ ନା ଦିନେ ନିଜର ଆପଣଙ୍କର ଔକାତ ଦେଖେଇ ଦେଇଥାନ୍ତି। ସେତେବେଳେ ହିଁ ଆପଣ ତାଙ୍କର ସତ୍ୟତାକୁ ଜାଣିପାରିଥାନ୍ତି। ସେଥିପାଇଁ ଆପଣ ନିଜ ଭିତରେ ଦୃଢ଼ ସଂକଳ୍ପ କରିନିଅନ୍ତୁ ଯେ ଆପଣ ୟା ପରଠୁ କେବେ ବି ନିଜର ଆର୍ଥିକ ମାମଲାରେ ହେଉ କିମ୍ବା ନିଜର ପର୍ସନାଲ ଲାଇଫରେ ହେଉ, କେବେ ବି କାହା ଉପରେ ଆପଣ ଆଖି ବୁଜି ବିଶ୍ୱାସ କରିବେ ନାହିଁ। ଆପଣଙ୍କୁ ଯଦି କିଏ କୌଣସି କଥା କହୁଛି, ତ ଆପଣ ପ୍ରଥମେ ନିଜର ମତ ରଖନ୍ତୁ। ଆପଣଙ୍କ ମନକୁ ଯାହା ଠିକ୍ ଲାଗୁଛି, ଆପଣଙ୍କୁ ଯେଉଁ ଜିନିଷଟି ଉଚିତ ଲାଗୁଛି, ଆପଣ ସେଇ ଜିନିଷଟି କରନ୍ତୁ। ଆପଣ ଅନ୍ୟର କଥା ଶୁଣନ୍ତୁ, ମାତ୍ର ତାପରେ ବି ଆପଣ ନିଜ କଥାକୁ ନିଜର ମତ ରଖନ୍ତୁ। ଆପଣଙ୍କୁ କ'ଣ ଠିକ୍ ଲାଗୁଛି, ଆପଣ ପ୍ରଥମେ ତା ଦେଖନ୍ତୁ। କିନ୍ତୁ ନିଜର ମତକୁ ଚାପି ଦେଇକି, ନିଜର ଭାବନାକୁ ଚାପି ଦେଇକି ସବୁବେଳେ ଯଦି ଆପଣ ଅନ୍ୟମାନଙ୍କ କଥାରେ ଚାଲନ୍ତି, ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ତ ନିହାତି ଭାବରେ ଆପଣ ଭବିଷ୍ୟତରେ ଯାଇକି ଅସୁବିଧାରେ ପଡ଼ିବେ। କାରଣ ଆପଣମାନେ ଜାଣନ୍ତି, ଏ ଦୁନିଆ ଦିନକୁ ଦିନ ସ୍ୱାର୍ଥପର ହୋଇଯାଉଛି। ତ ସମସ୍ତେ ଆପଣଙ୍କୁ ସେମାନଙ୍କର ସ୍ୱାର୍ଥ ପୂରଣ ପାଇଁ ହିଁ ବ୍ୟବହାର କରିବେ ଏବଂ ସେମାନେ ଆପଣଙ୍କୁ ଏପରି କିଛି ଉପଦେଶ ଦେବେ ଯାହାଦ୍ୱାରା ସେମାନଙ୍କର ସ୍ୱାର୍ଥ ହାସଲ ହୋଇପାରିବ, ନା କି ଆପଣଙ୍କର। ସେଥିପାଇଁ ଆପଣ ଆପଣଙ୍କ ପାଇଁ କ'ଣ ଠିକ୍ ହେବ ସେ କଥାଟିକୁ ପ୍ରଥମେ ଦେଖନ୍ତୁ। ଯଦି ତାଙ୍କ କଥା ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ତେବେ ଆପଣ ସେ କଥାକୁ ଗ୍ରହଣ କରିପାରନ୍ତି। ମାତ୍ର ସବୁବେଳେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତିଙ୍କର କଥାକୁ ଗ୍ରହଣ କରିବା ଉଚିତ ହୋଇନଥାଏ। ଆପଣ ଆପଣଙ୍କ ନିଜର ଗୁରୁଜନମାନଙ୍କୁ ଠାରୁ ପରାମର୍ଶ ନେଇପାରିବେ। ଆପଣଙ୍କର ବାପା, ମା, ବଡ଼ ଭାଇ, ବଡ଼ ଭଉଣୀ ଏମାନଙ୍କ ଠାରୁ ଆପଣ ପରାମର୍ଶ ନେଇପାରିବେ। କାରଣ ବାପା ମା କେବେ ବି ପିଲାମାନଙ୍କୁ ଖରାପ ଶିକ୍ଷା ଦେଇନଥାନ୍ତି କିମ୍ବା ସେମାନଙ୍କର କିଛି ଖରାପ ହେଲା ଭଳି ପରାମର୍ଶ ଦେଇନଥାନ୍ତି। ତ ଆପଣ ଯଦି କେବେ କୌଣସି କନଫ୍ୟୁଜନରେ ପଡ଼ୁଛନ୍ତି କିମ୍ବା କୌଣସି ବି କାର୍ଯ୍ୟ କରୁଛନ୍ତି ଯାହା ପୂର୍ବରୁ ଆପଣଙ୍କୁ କାହାର ପରାମର୍ଶ ଦରକାର ପଡ଼ୁଛି, ତ ଆପଣ ନିଜର ବାପା ମାଙ୍କ ଠାରୁ ପରାମର୍ଶ ନିଅନ୍ତୁ, ତାହା ହିଁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ମାତ୍ର ଆପଣ ସାଙ୍ଗସାଥି କିମ୍ବା ବାହାର ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ ନାହିଁ, କାରଣ ବାହାର ଲୋକ କିମ୍ବା ସାଙ୍ଗସାଥି ସବୁବେଳେ ଆପଣଙ୍କର ହିତାକାଂକ୍ଷୀ ହୋଇନଥାନ୍ତି। ତ ବେଳେବେଳେ ଏମିତି ହୋଇଥାଏ ଯେ ସେମାନଙ୍କ କଥାରେ ଚାଲିବା ଫଳରେ ଆପଣ ଭବିଷ୍ୟତରେ ବହୁତ ବଡ଼ ଅସୁବିଧାର ସାମ୍ନା କରିଥାନ୍ତି। ସେଥିପାଇଁ ବନ୍ଧୁମାନେ, ଆପଣ ଏଇସବୁ ଜିନିଷ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଆଖି ବୁଜି ସବୁବେଳେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ଏଇସବୁ ଗୁଣକୁ ଆପଣଙ୍କ ଭିତରେ ବଦଳାଇ ଦିଅନ୍ତି, ତ ଆପଣଙ୍କ ଭିତରେ ଯେତିକି କ୍ରିଏଟିଭିଟି ଅଛି, ଯେତିକି ହିଡେନ୍ ପୋଟେନ୍ସିଆଲ ଅଛି, ଆପଣ ନିଜ ଜୀବନକୁ ବହୁତ ଭଲ ବନାଇ ପାରିବେ, ନିଜ ଜୀବନରେ ବହୁତ ଆପଣ ସକ୍ସେସ୍ ପାଇପାରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ।